आ प्रियव्रତ ଭାଇଙ୍କୁ ଆମେ ସ୍ୱାଗତ କରୁଛୁ ରେଡ଼ିଓ କୋରାପୁଟକୁ। ଏବଂ ରେଡ଼ିଓ କୋରାପୁଟ ଆଜି କୋରାପୁଟ ସହିତ ସମ୍ପର୍କିତ କରୁଛି ଅମରକଣ୍ଟକ ସହିତ, କାରଣ ବର୍ତ୍ତମାନ ପ୍ରିୟବ୍ରତ ପାତ୍ର ଭାଇ ଅଛନ୍ତି ଅମରକଣ୍ଟକରେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧର ବିଭୀଷିକା ମଧ୍ୟରେ, ସେ ଯେଉଁ କୋଳାହଳ ମଧ୍ୟରେ ସେ ବର୍ତ୍ତମାନ ଅଛନ୍ତି ନର୍ମଦା ନଦୀ କୂଳରେ ଏବଂ ଏକ ଶାନ୍ତ ପରିବେଶ ମଧ୍ୟରେ। ତେବେ ତାଙ୍କ ସହିତ ବର୍ତ୍ତମାନ ଆମେ ସଂକ୍ଷେପରେ କଥା ହେବା ଆ, ସେଇ ସୁନ୍ଦର ସ୍ଥଳୀ ବିଷୟରେ, ଅମରକଣ୍ଟକ ବିଷୟରେ ଏବଂ ନର୍ମଦା ନଦୀର ସେଇ ତଟ ବିଷୟରେ। ଭାଇ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ବର୍ତ୍ତମାନ ଯେଉଁ ଅବସ୍ଥିତି ଅଛି ଅମରକଣ୍ଟକରେ, ସେ ଅମରକଣ୍ଟକ ସମ୍ପର୍କରେ ଏବଂ ନର୍ମଦା ନଦୀ ଯେଉଁ ବାହାରିଛି, ନର୍ମଦା ମନ୍ଦିର, ସେ ସମ୍ପର୍କରେ ଆମେ ଶୁଣିବାକୁ ଚାହିଁବୁ ସଂକ୍ଷେପରେ ଭାଇ। ନମସ୍କାର ଶ୍ରୋତା ବନ୍ଧୁ। ମୁଁ ବର୍ତ୍ତମାନ ଅଛି ଅମରକଣ୍ଟକରେ। ଅମରକଣ୍ଟକ ହଉଛି ମଧ୍ୟପ୍ରଦେଶରେ। ଜଷ୍ଟ ତା ତଳକୁ ଟିକେ ଅଳ୍ପ ବାଟ ଗଲେ ସିଏ ଛତିଶଗଡ଼ ଆରମ୍ଭ ହେଇଯାଉଛି। ତେଣୁ ଛତିଶଗଡ଼ର ଦେଇକିରି ଆମକୁ ଆସିବାକୁ ପଡୁଛି ଅମରକଣ୍ଟକ। ପାଣ୍ଡରା ରୋଡ ବା ଯାହାହେଲେ ଛତିଶଗଡ଼ ଦେଲେ ଅମରକଣ୍ଟକ ଆସେ। ଅମରକଣ୍ଟକରେ ବି ଏମିତି କିଛି ଆଶ୍ରମ ଅଛି ଯାହାର ଅଧେ ଭାଗ ମଧ୍ୟପ୍ରଦେଶରେ, ଅଧେ ଭାଗ ଛତିଶଗଡ଼ରେ। ମୁଁ ଏବେ ପରିକ୍ରମା କଲାବେଳେ ଦେଖୁଥିଲି, ଗୋଟେ ସାହିର ଅଧେ ରହିଛି ଛତିଶଗଡ଼ରେ, ଅଧେ ରହିଛି ମଧ୍ୟପ୍ରଦେଶରେ। तो ये ଗୋଟେ ଜିଓଗ୍ରାଫିକାଲ ଏରିଆ। ତ ଇଏ ମୁଖ୍ୟତଃ ବିଖ୍ୟାତ ନର୍ମଦା ନଦୀର ଉଦ୍ଗମ ସ୍ଥଳୀ ହିସାବରେ। ନର୍ମଦା ନଦୀ, ଯାହାକୁ ଶିବଙ୍କର କନ୍ୟା ବୋଲି କୁହାଯାଏ, ସିଏ ତାଙ୍କୁ ଉଦ୍ଗମ ସ୍ଥଳୀ। ତେଣୁ ଇଏ ଅତି ପବିତ୍ର ଜାଗା। ଭାରତର 77ତମ ଶକ୍ତିପୀଠ ଯାହାକୁ କୁହାଯାଏ, କି କିଛି ପୋଥି ପୁରାଣରେ ଯାହା ଅଛି ଯେ ଦକ୍ଷିଣ ନିତମ୍ବ ପଡିଥିଲା ପାର୍ବତୀଙ୍କର ଏଠି ବୋଲି, ଇଏ ଗୋଟେ ଶକ୍ତିପୀଠ ଅଛି। ଆଉ କିଛି ମଧ୍ୟ ସ୍ୱୀକାର କରନ୍ତି ନାହିଁ ଯେ ଏଇଟା ଶକ୍ତିପୀଠ ନୁହଁ। ବହୁ ଦିନ ପରେ ଏମିତି ଲୋକ କଥା ଜାଣ ହେଇଯାଏ। ତ ଏ ଜାଗାଟିର ବିୟୁଟି ହଉଛି ଭାରତର ବୋଧେ ବୋଧେ ଗୋଟିକ ତୀର୍ଥ ଜାଗା ଯାହାକି କୋଳାହଳରୁ ମୁକ୍ତ। ବାୟା, ପାଗଳ, ଷଣ୍ଢ, ବୁଲା କୁକୁର, ଟାଉଟର ଏମାନଙ୍କଠୁ ମୁକ୍ତ। ଅତି ଶାନ୍ତ ଜାଗା। ମୁଁ ତାର କାରଣ ଏପର୍ଯ୍ୟନ୍ତ ବି ବାରି ପାରୁନି ଯେ କାହିଁକି ଏ ଜାଗାଟି ତାର ଅକ୍ଷୁର୍ଣ୍ଣତା ଏଯାବତ ବଜାୟ ରଖିଛି। ଅତ୍ୟନ୍ତ କୋଳାହଳ ଶୂନ୍ୟ। ସକାଳ 9ଟା ବେଳକୁ ଯଦି ଆପଣ ବୁଲିବେ, ଚା କପଟେ ବି କୋଉଠି ମିଳିବନି। କିନ୍ତୁ ଘର ଅଛି, ରହିବା ପାଇଁ ଘର ବହୁତ ଅଛି। ଆପଣ ଅତି ଶସ୍ତାରେ ବି ଆସିଲେ ରହିପାରିବେ। କାହିଁକିନା ଏଠି ଗୁରୁଦ୍ୱାର ଅଛି, ରହିପାରିବେ। ଲଙ୍ଗରରେ ଖାଇପାରିବେ, ମାଗଣା ଖାଇପାରିବେ, ମାଗଣା ରହିପାରିବେ। ଆପଣ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଆଉ ଜୈନର ବିଶାଳ ମନ୍ଦିର ଗୋଟେ ଅଛି, ବୋଧେ ଭାରତର ଏଡେ ବଡ ମନ୍ଦିର ରାଜସ୍ଥାନରେ ଖଣ୍ଡେ ପଟେ ଜାଗାରେ ଥିବ, ନହେଲେ କୋଉଠି ଜୈନଙ୍କର ଏତେ ବଡ ମନ୍ଦିର ମୁଁ ଦେଖିନି। ଏଠି ଅଛି। ସୋଣଭଦ୍ରା ନଦୀ ନାଁ ଶୁଣିଥିବେ, ଯିଏକି ଏଇଠୁ ବାହାରିଛି। ବାହାରିକିରି ପାଟନା ପାଖରେ ଗଙ୍ଗାରେ ମିଶିକିରି ସେ ତା ସତ୍ତା ହରେଇଛି, ଗଙ୍ଗାରେ ମିଶି ଯାଇଛି। ସେଇ ଜାଗା, ସେଇ ନଦୀଟା ବି ଏଇଠୁ ବାହାରିଛି। ତେଣୁ କି ବିଚିତ୍ର ଦେଖନ୍ତୁ, ଏଇ ଗୋଟିକ ଜାଗାରେ ଦିଟି ନଦୀ ବାହାରୁଛି। ଗୋଟିଏ ନଦୀ ଯାଇକିରି ପୂର୍ବ ପଟେ ଯାଇକିରି ସିଏ ଯାଇକି ମିଶିଲା ଆପଣଙ୍କର କୋଉଠି, ଗୁଜୁରାଟ ଦେଇକିରି ଆରବ ସାଗରରେ। ସେଇ ଗୋଟିଏ ଜାଗାରୁ ଆଉ ଗୋଟେ ନଦୀ ସୋନଭଦ୍ରା ଯୋଉ ବାହାରିଛି, ସିଏ ଯାଇ ମିଶିଲା ବଙ୍ଗୋପସାଗରରେ। ତେଣୁ ବର୍ଷା ଟୋପାଟାର ଭାଗ୍ୟ, ଯଦି ସିଏ ଯଦି ଫୁଟେ ଆଗକୁ ପଳେଇଗଲା, ସିଏ ଯାଇକି ମିଶୁଛି ବେ ଅଫ୍ ବେଙ୍ଗାଲରେ। ଫୁଟେ ପଛକୁ ଯଦି ରହିଗଲା, ପଡିଗଲା ପାଣି ଟୋପାଟା, ସିଏ ଯାଇକି ମିଶୁଛି ଆରବ ସାଗରରେ। ତେଣୁ ଏଇ ଜାଗାଟି ସେଥିପାଇଁ ଗୋଟେ ପେକୁଲିଆର ଜାଗା। ଆଉ ମତେ ଏଠି ଜଣେ ବହୁତ ଭଲ ଲାଗେ। ଓଡ଼ିଆ ମତେ ବାବାଙ୍କର କଥା ମଧ୍ୟ ଆପଣ କହୁଥିଲେ। କଲ୍ୟାଣ ବାବା ବୋଲି ଜଣେ ଅଛନ୍ତି, ସେ ଜଣେ ଓଡିଆ ବାବା। ସେ ବହୁ ବର୍ଷ ପୂର୍ବେ, ଯେତେବେଳେ ଏଇଟା ଘନ ଅରଣ୍ୟରେ ପୂର୍ଣ୍ଣ ଥିଲା, ସେତେବେଳେ ଏତେ ଚାଞ୍ଚଲ୍ୟକର ବା ଯିବା ଆସିବା ସୁବିଧା ନଥିଲା। ସିଏ ଆସିକି ଏଟା ରହିଥିଲେ। ତାଙ୍କର ବର୍ତ୍ତମାନ ବହୁତ ଗୋଟେ ସୁନାମ, ବହୁତ ସେ ପୂଜ୍ୟ। ସେ ଗୋଟେ ୟୁନିଭରସିଟି ଚଲାଉଛନ୍ତି। ସେଟା ଗୋଟେ ଏଫିଲିଏଟେଡ ପାଇଛି, ୟୁନିଭରସିଟି ଚଲେଇଛନ୍ତି। ଆଉ ନିଜର ଧର୍ମଶାଳା ଚଲେଇଛନ୍ତି, ଆଉ ମନ୍ଦିର କରିଛନ୍ତି। ଆଉ ସିଏ ଓଡିଆ, ମୋର ମନେ ପଡୁଛି ଆସ୍କାରେ ଗୋଟେ ଥର ବହୁ ବର୍ଷ ତଳେ, 25-30 ବର୍ଷ ତଳେ, ମାନେ ଆମେ ହୁଏତ ପିଲା ଥିଲୁ, 30-35 ବର୍ଷ ତଳେ ଭୟଙ୍କର ମରୁଡି ପଡିଲା। ବର୍ଷା ବୁର୍ଷିର ନାଁ ଗନ୍ଧ ଧରିଲାନି। ତେଣୁ ସେ ତ୍ରିବେଦେଶ୍ୱର ମନ୍ଦିର ପାଖରେ ନଦୀ ମଝିରେ ଧ୍ୟାନ କଲେ। କହିଲେ ମୁଁ ଯଜ୍ଞ କରୁଛି ବର୍ତ୍ତମାନ, ବର୍ଷା ଅଲବତ ହବ। 21 ଦିନ ପାଇଁ ସେ କହିଥିଲେ। 15-16 ଦିନ ବେଳକୁ ଏମିତି ଗୋଟେ ଭୟଙ୍କର ବର୍ଷା ଆସିଲା ଯେ ପାଣିପାଗ ସୂଚନା ବାଲା ପୋଲିସକୁ ଇନଫର୍ମ ଦେଲା ଯେ ବନ୍ୟା ଆସୁଛି, ଆଲର୍ଟ ହୁଅ। ତ ଇଏ ମଝିରେ ଯଜ୍ଞ କରୁଛନ୍ତି, ସବୁ ନାଡ ଛପର ପକେଇକିରି ଲୋକ ଆସୁଛନ୍ତି ଯାଉଛନ୍ତି। ୟାଙ୍କୁ କହିଲେ, ଇଏ କହିଲେ ମୋର 21 ଦିନ ଧ୍ୟାନ ଭଗ୍ନ ମୁଁ କରିବିନି। ସିଆଡେ ପାଣି, ଘାଇରୁ ପାଣି ଛଡାକୁ କୁହାହେଇଗଲାଣି, ବନ୍ୟା ଆସିଯାଉଛି ବୋଲିକିରି। ତେଣୁ ଏ ସାଙ୍ଗେ ସାଙ୍ଗେ ପୋଲିସ ତାକୁ ଉଠେଇ ନେଇକିରି ସହର ଭିତରୁ ନେଇଯାଇଥିଲା। ତେଣୁ ସେବୁଠୁ ତାଙ୍କର ଟିକେ ନାଁ ଆସ୍କା ଏରିଆରେ। ବହୁତ ଗୁଡେ ଆସ୍କାର
ବଣିକ ସମ୍ପ୍ରଦାୟ ବିଶେଷ କରି ସୁନାରୀ ଲୋକ, କୁମୁଟି ସମ୍ପ୍ରଦାୟ, ବ୍ୟବସାୟୀ ଲୋକ ଯୋଉମାନେ, ସେମାନଙ୍କ ଘରେ ଏଇ ଯୋଉ ଓଡିଆ ବାବାଙ୍କର ଫଟୋ ଟିକେ ଦେଖିବେ, ସେମାନେ କହନ୍ତି ଆମେ ପିଲାଦିନେ, ବୟସ୍କ ଯୋଉମାନେ ହେଲେଣି ସେମାନେ କହନ୍ତି ପିଲାଦିନେ ଯେତେବେଳେ ବାବାକୁ ଦେଖିଥିଲୁ ତେବେ ଆ ସେ ଏମିତି ଅଞ୍ଚଳରେ ହେଇଥିଲା। ଖାଇବା କେମିତି କଣ ମିଳେ? ଖାଇବା, ଏଇ ଅଞ୍ଚଳର ଖାଇବା ବିଶେଷ କରି ମୁଁ ଯାହା ଦେଖିଲି ଆଜି, ଗୋଟେ ମାରୁଆଡି ହୋଟେଲ ଖୋଲିବା ଯୋଗୁଁ 70-80 ଟଙ୍କାରେ ଆପଣଙ୍କୁ ଭରପୁର ପେଟ ଖାଇପାରିବେ, ଅନଲିମିଟେଡ। ଏମିତି ନାହିଁ ଯେ ଡାଲି କପେ ପକେଇଲେ ଦିଅ 20 ଟଙ୍କା, ଦିଅ 30, ସେମିତି ନାହିଁ। ଆପଣ ରୁଟି ଅନଲିମିଟେଡ, ଭାତ ଅନଲିମିଟେଡ, 5-6 ପ୍ରକାର ତରକାରୀ। ଏଇଟା, ଏଇଠି କେବଳ କଷ୍ଟଲି ଦେଖିଲେ ମୁଁ ଚା ଟି କଷ୍ଟଲି। ଚା ଟୁ କାହିଁକି କଷ୍ଟଲି, ନା ସେ ଯୋଉ ମାଟି ଇଏଟା ଦିଅନ୍ତି, ସେ ମାଟି ଏଇଠୁ ବାହାରୁନି। ସିଏ ଯାଇକି ତଳେ 50 କିଲୋମିଟର ତଳେ ପେଣ୍ଡ୍ରା ରୋଡ ପାଖରେ ତିଆରି ହଉଛି, ସେ ମାଟି ଆସୁଛି ତାକୁ ଏଠି ପ୍ଲାଷ୍ଟିକ କମାର, ୟୁଜ ନାହିଁ। ପ୍ଲାଷ୍ଟିକ ୟୁଜ ନାହିଁ, କାଗଜ ବି ଲୋକ ପସନ୍ଦ କରୁନାହାନ୍ତି। ହୁଏତ ଏଠିକାର ଏନ୍ଏସି ଫେନେସି ଗୋଟେ ନିୟମ କରିଦେଇଛି, ସେ ମାଟି କପ୍ ଟା ହିଁ 10 ଟଙ୍କା ପଡିଯାଉଛି। ତେଣୁ ଚା 10 ଟଙ୍କାକୁ ମାଟି କପ 10 ଟଙ୍କା, 20 ଟଙ୍କା ପଡିଯାଉଛି। ଚା କପ୍ ଟା 20 ଟଙ୍କା ହେଲାଣି, କିନ୍ତୁ 70-80 ଟଙ୍କାରେ ଆପଣ ପେଟ ଭର୍ତ୍ତି କରି ଫୁଲ ମିଲ୍ ଖାଇପାରିବେ। ତେଣୁ ଇଏ ହଉଛି ଅମରକଣ୍ଟକକୁ ଏଠିକାର ପହଞ୍ଚିବାର ବାଟ କେମିତି କେମିତି ପହଞ୍ଚିବେ? ଓଡିଆ ଲୋକଙ୍କ ପାଇଁ ମୁଁ କହିବି ଅମରକଣ୍ଟକ ହଉଛି ସବୁଠୁ, ଟ୍ରେନରେ ଯଦି ଆସୁଛନ୍ତି ପେଣ୍ଡ୍ରା ରୋଡ ପଡିବ ଆପଣଙ୍କର, ଉତ୍କଳ ଏକ୍ସପ୍ରେସ ହଉ, ଗୁଡାଏ ଲୋକ ପେଣ୍ଡ୍ରା, PENDRA, ପେଣ୍ଡ୍ରା ରୋଡ, ନହେଲେ କଟନୀ ଆଗକୁ ରହିଲା କଟନୀ, ନାଇଁ ଗଲେ ବିଳାସପୁର ଆଉ ଏପଟେ କଟନୀ, ମଝିରେ ରହିଲା ପେଣ୍ଡ୍ରା ରୋଡ। ତ ଯୋଉମାନେ ବିଳାସପୁର ଆସିପାରୁଛନ୍ତି, ସେମାନଙ୍କୁ 110 କିଲୋମିଟର ପଡିବ, ଗାଡିରେ ପଳେଇ ଆସିପାରିବେ ବସ ରେ। 110 କିଲୋମିଟର ବିଳାସପୁର। ଆଉ ଯଦି ପେଣ୍ଡ୍ରା ରୋଡ ଆସୁଛନ୍ତି, ଆପଣଙ୍କର ଯୋଉମାନେ ଟାଟା ଦେଇକି ଆସୁଛନ୍ତି, କି ଆପଣଙ୍କର ଝାରସୁଗୁଡା, ଏଗୁଡା ରାଉରକେଲା, ଏଗୁଡା ସବୁ ବହୁତ ପାଖ ଏଇଠି। ଆମର ଓଡିଆ ମାନଙ୍କର ଏଠି ଆଜ୍ଞା ଆଇଁଷ ମିଳେନି, ଏଠି ମଦ ପାଣି ଦୋକାନ ନାହିଁ। ଏଇଠି କାହାକୁ ସିଗରେଟ ଖାଇବା ଦେଖିବେନି ଆପଣ। କୋଉ ହୋଟେଲରେ ଯାଇକି ପଚାରି ପାରିବେନି ଯେ ମତେ ନିରାମିଷ କି ଆମିଷ, ସେ ସବୁ ସିଷ୍ଟମ ବି ନାହିଁ। ଏଠି ଟୋଟାଲି, ଆଉ ସବୁ ଯା ହୋଟେଲ ମୁଁ ଦେଖିଲି, ବଡ ବିଚିତ୍ର କଥା ଯେ ଖାଦ୍ୟ ୱେଷ୍ଟ କରାନ୍ତୁନି ବୋଲି ଲେଖା ହେଇଛି। ଯେତିକି ଦରକାର ସେତିକି ନିଅ, ଆଉ ଯେତିକି ନଉଛ ସେତିକି ଖାଅ, ଏ ଦି ଧାଡି ଲେଖା ହେଇଥିବ। ମୋର ମନେ ପଡୁଛି 10 ବର୍ଷ ତଳେ ଯେତେବେଳେ ଗୋଟେ ହୋଟେଲରେ ଖାଇଥିଲୁ, ଗୋଟେ ଭଦ୍ର ବ୍ୟକ୍ତି ଆସିଲେ, ଆ ଭଲ ଲାଗୁନି କହି ଅଧା ଛାଡିଦେଲେ। ହୋଟେଲ ବାଲା ତା ପାଖକୁ ପଳେଇ ଆସିଲା, କହିଲା ଆପଣ ଛାଡିଲେ ମାନେ ଆର 3 ଗୁଣ ପେନାଲ୍ଟି ଆପଣ ଦେବାକୁ ପଡିବ। ସେଟା କାହିଁ ମୁଁ ଦେବି, ମୁଁ ତ ଖାଇଲି, ନାଇଁ ନାଇଁ ଏଇଟା ତମର ଖାଦ୍ୟ ନୁହଁ, ତମେ ଏଇଟା ତିଆରି କରିନ, ତମେ ଏତିକି ଦଉଛ ଯେ ତମର ହେଇଗଲା, ସେ ହକ ନାହିଁ। ପାଟି ତୁଣ୍ଡ। ତେଣୁ ମୁଁ ଦେଖିଲି, ଯାହା ହଉ ଗୋଟିଏ ହୋଟେଲ ଯିଏ କି ବାଧ୍ୟ କଲା ତାର କଷ୍ଟମରକୁ, ଯେହେତୁ ତମେ ଖାଦ୍ୟକୁ ୱେଷ୍ଟ କରୁଛ, ଆଉ ତମକୁ ଦେଖି ଆଉ 5 ଲୋକ ୱେଷ୍ଟ କରିବେ, ଏଇଟା ଗୋଟେ କ୍ରାଇମ। ୱେଷ୍ଟ, ଖାଦ୍ୟଟା ମୋର ପଇସା ଅଛି ମୁଁ କିଣିଦେଲି, ଭଲ ଲାଗିଲାନି ଫୋପାଡ଼ି ଦେଲି, ଏଇଟା ଗୋଟେ କ୍ରାଇମ। ଏଇଟା ଦେଶ କ୍ରାଇମ ହିସାବରେ ବିଚାର କରିବା କଥା, ଭାରତ ଭଳିଆ ଦେଶ। ଅନ୍ତତଃ ହୋଟେଲ ବାଲା ଲଢିଲା ସେଥିପାଇଁ, ୟୁ ଆର୍ ଡୁଇଂ ଏ କ୍ରାଇମ। ଆପଣ କେତେ ଚଷାଟି କେତେ କଷ୍ଟରେ ଭାତ ମୁଠେ କରିଛି, ଡାଲି କୋଉଠୁ ଆସୁଛି, ରୋଷେଇଆ କରୁଛି, କେତେ ଗରମ ଖରା ଭିତରେ ଆପଣ ସର୍ଭ କରାଗଲା, ଆପଣ ଆଗରୁ କହିଥାନ୍ତେ। ତେଣୁ ସେଇଟା ବହୁତ ଭଲ ଲାଗିଥିଲା। ମୁଁ ଯୋଉ ଲଢେଇ, ଆମେ ଯୋଉ ବେଳେ ବେଳେ ଭାବୁଛେ ଖାଲି ଗୋଟେ ସାଂଗଠନିକ ଗ୍ରୁପ ଭାବେ ଲଢେଇ, ଦେଖ ତ ଗୋଟେ ବ୍ୟକ୍ତି ଲଢେଇ କଲା ଯେ ତମେ ଖାଦ୍ୟ ୱେଷ୍ଟ କରିପାରିବନି, ଯଦି ୱେଷ୍ଟ କରୁଛ ତମେ ପେନାଲ୍ଟି ଦିଅ, ଆଉ ତମକୁ ଦେଖି ଅନ୍ୟମାନେ ବି ସଜାଗ ହେବେ, ତମେ ବି ଲାଇଫରେ ଖାଦ୍ୟ ୱେଷ୍ଟ କରିବନି। ଗୁଡେ ହୋଟେଲ ମୁଁ ଧାଡିଟା ଦେଖିଛି, ଯେ ଟେକ୍ what you want to take, eat, how much you want to eat, ଆଉ eat what you take। ବଢିଆ ବଢିଆ ଧାଡି, ଦି ଧାଡି ଗୁଡେ ହୋଟେଲ ମୁଁ ଦେଖିଛି। ଯେତିକି ଆବଶ୍ୟକ ଖାଇବେ ବୋଲି ଭାବୁଛନ୍ତି ସେତିକି ନିଅନ୍ତୁ, ଆଉ ଯଦି ନେଇଛନ୍ତି ବୋଲେ ତାକୁ ଭଲକି ପୋଛା ପୋଛିରେ ଖାଆନ୍ତୁ, ଧନ୍ୟବାଦ ଭାଇ, ଖାଦ୍ୟର ସମ୍ମାନ ଆପଣଙ୍କର କରନ୍ତୁ। ଅମରକଣ୍ଟକରେ ଯାତ୍ରା ସୁଗମ ହଉ, ଆପଣଙ୍କର ସେଠି ଯେଉଁ ଆଉ 2 ଦିନ ରହିବେ ଅନେକ ଆନନ୍ଦ ପାଆନ୍ତୁ, ଏବଂ ନିରବତା ଭିତରେ ଆପଣ ଯେଉଁ ଆନନ୍ଦ ଖୋଜୁଛନ୍ତି ତାହା ଆପଣ ପାଇଯାଆନ୍ତୁ। ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କ ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ରହୁଛୁ ତେବେ, ନମସ୍କାର। ନମସ୍କାର।